ଶ୍ରୀକ୍ଷେତ୍ରର ଶ୍ରୀଜଗନ୍ନାଥ ମନ୍ଦିରରେ ଯେମିତି ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ହୋଇଥାଏ, ଯେମିତି ଭାବରେ ଆମେ ଭକ୍ତିମୟ ପରିବେଶ ଦେଖିଥାଏ, ଯେମିତି ଦେଖିଥାଏ ରାଜ୍ୟର କୋଣ ଅନୁକୋଣରୁ, ଦେଶର କୋଣ ଅନୁକୋଣରୁ, ଦେଶ ବାହାରୁ ଏବଂ ଅନେକ ବିଦେଶୀ ଭକ୍ତ ମଧ୍ୟ ଆସିକରି ବ୍ୟାରିକେଡ୍ ବାହାରୁ ଟିକିଏ ଦର୍ଶନ ପାଇଗଲେ, ମହାପ୍ରଭୁଙ୍କର ସେ ସାନ୍ନିଧ୍ୟ ପାଇଗଲେ ନିଶ୍ଚିତ ଭାବରେ ମଧୁର ସେ ଅନୁଭବ ପାଇଥାନ୍ତି ଏବଂ ଅନେକ ଭକ୍ତ ଶ୍ରଦ୍ଧାଳୁ ଆମେ ଦେଖିଥାଏ ଯୋଡ଼ି ହେଇଥାନ୍ତି ସକାଳୁ ସକାଳୁ, ନିଜର ଭାବାବେଗକୁ ଆମେ ବଖାଣିଥାନ୍ତି, ଆମେ ସାଉଁଟି ଥାଏ ତାଙ୍କର ସେ ସ୍ମୃତି ଅନୁଭୂତିକୁ ଏବଂ ସେହି ସ୍ମୃତି ଅନୁଭୂତି ଭିତରେ ହିଁ ସମୟ କଟିଥାଏ। ଆପଣମାନେ ସେ ସ୍ମୃତି ଅନୁଭୂତିକୁ ଶୁଣିଥାନ୍ତି, ଅଦ୍ଭୁତ ସେ ଆନନ୍ଦକୁ, ଅଦ୍ଭୁତ ସେ ସତ୍ତାକୁ, ସ୍ୱୟଂ ଜଗନ୍ନାଥଙ୍କର ସେ ଅପୂର୍ବ ଦିବ୍ୟ କାହାଣୀକୁ, ଚମତ୍କାରିତାକୁ ଅନୁଭବ କରନ୍ତି। ଭକ୍ତ ଶ୍ରଦ୍ଧାଳୁମାନଙ୍କ ଠାରୁ ଅନେକ ସମୟରେ ଆମେ ପ୍ରତିକ୍ରିୟା ନେଇଛେ, ଜଣେ ଭକ୍ତ ଏଠି ପ୍ରତୀକ୍ଷା କରିକି ରହିଛନ୍ତି। ଆଜ୍ଞା, ଦର୍ଶନ କରିସାରିଲେଣି? ହଁ, ଦର୍ଶନ କଲୁ। ନାଇଁ, କରିକି ଆସିଲୁ ଜଷ୍ଟ। ପାଞ୍ଚ କୋଉଠୁ ଆସିଥିଲେ, କ'ଣ ନା? ବରହମପୁରରୁ ଆସିଥିଲି। ଆଜ୍ଞା, କେମିତି କ'ଣ ସକାଳୁ ସକାଳୁ ଦର୍ଶନ କଲେ ମହାପ୍ରଭୁଙ୍କ ଦର୍ଶନ, କେତେ ଆନନ୍ଦ ଦିଏ ସକାଳୁ? ବହୁତ ଆନନ୍ଦ ଦିଏ, ବହୁତ, ପୁରା ଏତେ ଆନନ୍ଦ ଦିଏ ଯେ ମାନେ ମୁଁ ରାତିରେ ଭାବିଥିଲି ସକାଳ 4 ରାତିରୁ ଆସିକିରି ଦର୍ଶନ କରିବି। ସେ ମୋତେ 4 ସେମ୍ ବେଳକୁ ଜଗନ୍ନାଥ ଉଠେଇଦେଲେ, ଉଠେଇରି ମୋତେ ଦର୍ଶନ କରି ଏବେ ବର୍ତ୍ତମାନ ଯିବା ପାଇଁ ବାହାରୁଛୁ। ଆପଣ ତ ପୁରା ଶୁଦ୍ଧଭୂତ ଭାବରେ ପାରମ୍ପରିକ ବେଶ ପୋଷାକରେ ବି ଆସିଛନ୍ତି, କେତେବେଳେ ମହାପ୍ରଭୁଙ୍କର ସତ୍ତାକୁ ଅନୁଭବ କରିଛନ୍ତି? ଯେମିତି ଅନେକ ଲୋକଙ୍କ ମନରେ ଥାଏ ଯେ କେଉଁ ନା କେଉଁ ରୂପରେ ମହାପ୍ରଭୁ ଦିଅନ୍ତି, ଦେଖା ଦିଅନ୍ତି। ନାଇଁ, ଏଇଟା ଲୋପ ପାଇଗଲାନି, ଏଇଟା ଯାହା ଏଇ ଡଗା ସ୍ଥାନୀୟ ଲୋକମାନେ ପିନ୍ଧିଥାନ୍ତି। ଆଉ ଯେତେବେଳେ ଆମ ଜେଜେବାପା ଜେଜେବାପାର ସବୁ ଆସିବାର, ସବୁ ଇନ୍ଦି ଆସିବାର, ଆଉ ଡ୍ରେସ୍ କିଏ ପିନ୍ଧିକିରି ଆସିବାର ନାହିଁ, ଆଉ ଏଇଟା ବର୍ତ୍ତମାନ ଲୋପ ପାଇପାଇ ଆଉ ତା ପାଇଁ ଗଲାନି। ସେ ଯୋଗୁଁରୁ ମୁଁ ଭାବିଥିଲି ଯେ ମଠାରା ପିନ୍ଧିକିରି ଗୋଟେ ଆସିବ। ମୋର ସର୍ଭିସିଂ ସେଣ୍ଟର୍ ଅଛି ବରହମପୁରରେ, ଠିକ୍ ରେଡ଼ିଓ ସେଣ୍ଟର୍ TV ସେଣ୍ଟର୍ ପାଖରେ। ମୁଁ ବହୁତ ଜଗନ୍ନାଥଙ୍କ ବହୁତ ଧନ୍ୟବାଦ। ଆପଣ ପାରମ୍ପରିକ ଭାବରେ ଆଜି ବି ଉଜ୍ଜୀବିତ ରଖିଛନ୍ତି ଇଏ କଥାକୁ, ଓ ନିହାତି ପକ୍ଷରେ ଇଏ ବେଶ ପୋଷାକ ଯେଉଁଟା ସବୁବେଳେ ଭକ୍ତର ପରିଚ୍ଛନ୍ନତାକୁ, ଭକ୍ତର ସ୍ୱଚ୍ଛତାକୁ ଦେଖାଇଥାଏ, ଓ ନିହାତି ପକ୍ଷରେ ସକାଳୁ ସକାଳୁ ଏଠି ଅରୁଣ ସ୍ତମ୍ଭରେ ମଧ୍ୟ ପ୍ରଣିପାତ ରହିଛି। ସବୁ ଭକ୍ତଙ୍କର ଇଏ ଯେଉଁ ରହିଥାଏ ପ୍ରଥମ ପ୍ରଣିପାତ ଏଠି କରିଥାନ୍ତି ଅରୁଣ ସ୍ତମ୍ଭରେ। ଭାଇ କେଉଁଠୁ ଆସିଥିଲେ? ଆଜ୍ଞା, ମୁଁ ଆସିଥିଲି ସରେବେଲି ଛତିଶଗଡ଼। ଓଡ଼ିଆ କହୁଛନ୍ତି? ଆଚ୍ଛା, ମହାପ୍ରଭୁଙ୍କ ଦର୍ଶନ ହେଇଗଲା ସକାଳ, କେମିତି କ'ଣ ଦର୍ଶନ ହେଲା, କେତେ ମାନେ କାଳିଆକୁ କ'ଣ ଜଣେ? କାଳିଆକୁ କ'ଣ ଜଣେ? ଆଜ୍ଞା, କାଳିଆକୁ କହିଲେ କି ଭାଇ ସମସ୍ତଙ୍କୁ ଭଲ ଭଲ ରଖିଥାନ୍ତୁ, ଆଉ ଆସିଥିଲୁ ଆଜ୍ଞା କାଳିଆର ଦର୍ଶନ ପାଇଁ ହେଲା, ସେ ଆମର ସେଥିପାଇଁ ଭଲ। କ'ଣ ଆଗରୁ ଦର୍ଶନ କରିଛନ୍ତି? ପ୍ରତି ଥରର ଯେଉଁ ଦର୍ଶନ ଥାଏ, ସକାଳୁ ସକାଳୁ ଦର୍ଶନ କରନ୍ତି, କାଳିଆ ଆଖିରେ ଟିକେ ଆଖି ମିଶେ, କେମିତି କ'ଣ ଥାଏ ସେ ମୁହୂର୍ତ୍ତ ସବୁ? ସେ ଗୋଟେ ମାନେ କିଛି ଅଲଗା ଫିଲିଂ ହୁଏ ଆଜ୍ଞା, କାଳିଆ ସାଙ୍ଗେ ଆଖି ମିଶେଇକି ଆସି ଦେଖିଲା ଅଲଗା ଫିଲ୍ ହୁଏ, ତା ପ୍ରତି ଗୋଟେ ଇଏ ଫିଲ୍ ଭଲ ଟିକେ ଲାଗେ।